ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଓଡ଼ିଶା କ୍ରିକେଟ ଲିଗ୍ ଟି20 ନାମକ ଏକ ଟି20 ଲିଗ୍ ଆରମ୍ଭ ହେବାକୁ ଯାଉଛି। ଏହି ଟି20 ଲିଗ୍ TCM ସ୍ପୋର୍ଟସ୍ ପ୍ରାଇଭେଟ ଲିମିଟେଡ୍ ସହ ମିଳିତ ଭାବରେ କରାଯିବ। ପୂର୍ବରୁ TCM ସ୍ପୋର୍ଟସ୍ ପ୍ରାଇଭେଟ ଲିମିଟେଡ୍ IPL, ICC ବିଶ୍ୱକପ୍, ଖେଲୋ ଇଣ୍ଡିଆ, ICL କାର୍ଯ୍ୟ କରିଛି। ଏହା ସହ ଆସାମ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଆଦି ରାଜ୍ୟରେ ଡୋମେଷ୍ଟିକ ଟି20 ଲିଗ୍ରେ ମଧ୍ୟ କାର୍ଯ୍ୟ କରିଛନ୍ତି। OCL ଟି20 ଲିଗ୍ରେ 6 ଦଳରେ ଓଡ଼ିଶାର ଶ୍ରେଷ୍ଠ 84 ଖେଳାଳିଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। 2020 ଡିସେମ୍ବର 5 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଳି ଚୟନ ନିମନ୍ତେ ଟ୍ରାଏଲ୍ ମ୍ୟାଚ୍ ଆରମ୍ଭ ହେବ। ସମସ୍ତ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମର ଷ୍ଟ୍ରିଟ୍ ଲାଇଟ୍ ମାଧ୍ୟମରେ ଖେଳାଯିବ ଏବଂ OTT ଆପ୍ରେ ସିଧା ପ୍ରସାରଣ କରାଯିବ। ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଥିବା କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ ବୋଲି ସୂଚନା ମିଳୁଛି।